ନମସ୍କାର, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ତ ଆଜି ହେଉଛି ବାଟ ଓଷା। ତ ବାଟ ଓଷା ପାଇଁ ମା ମାନେ ସବୁ ଉପାସ କରିଛନ୍ତି। ତ ଏଠି ହେଉଛି ନନା ଆସିବା ପାଇଁ ବହୁତ ସମୟ ବାକି ଅଛି ବୋଲି ଏଠି ପୂଜାର ଆୟୋଜନ କରାହେଉଛି। ତ ଶେଷରେ ନନା ଆସି ପହଞ୍ଚିଗଲେ। ତ ନନା ଏଠି ପୂଜା କରିବା ଷ୍ଟାର୍ଟ କରିଦେଲେଣି। ତ ଏଠି ନନା ପୂଜା କରିବା ଭିତରେ ତ ଗୋଟେ ବହି ଥାଏ, ତ ତାକୁ ବହି ପଢ଼ିବା ପାଇଁ ପଡ଼ିଥାଏ। ମାମାନଙ୍କ ସହିତ ଏଠି ପୁଚୁ ବି ପଳେଇ ଆସିଛି ତ ବସିବା ପାଇଁ। ତ ଏଠି ପୂଜା କରିବା ଭିତରେ ସମସ୍ତେ ଏଠି ବସିଛନ୍ତି। ତ ଜାଣିଛନ୍ତି ଏଇ ପୂଜା କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମରାଜ। ତ ଯମରାଜଙ୍କୁ ପୂଜା କରିବା ପାଇଁ ତ ଏଠି ସମସ୍ତେ ପିଠାପଣା ତ ଭୋଗରାଗ ସବୁ ନେଇକି ଆସିଛନ୍ତି। ତ ଏଠି ନନା ନଡ଼ିଆ ପିଠା ଆରମ୍ଭ କରିଦେଲେ। ତ ଯମରାଜଙ୍କୁ ଯିଏ ଯାହା ଅର୍ପଣ କରିବା କଥା, ଏଠି ସମସ୍ତେ ଅର୍ପଣ କରିଦେଲେ। ତାପରେ ସମସ୍ତେ ଯମରାଜଙ୍କୁ ପ୍ରଣାମ କଲେ। ତ ନନା ତାପରେ ତାଙ୍କୁ ଆଶୀର୍ବାଦ ଦେଲେ। ତ ନନାଙ୍କୁ ଯେତେବେଳେ ପ୍ରଣାମ କଲେ, ତାପରେ ଯିଏ ଯାହା ଦେବା କଥା ନନାଙ୍କୁ ଦେଇ ଘରକୁ ବିଦାୟ ନେଲେ। ତ ଆପଣମାନଙ୍କର ବାଟ ଓଷା ହୁଏ କି ନାହିଁ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।